ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ। ଅନ୍ତିମ ଉପଦେଶ। ମୋର ପ୍ରାଣପ୍ରିୟ ସନ୍ତାନଗଣ, ଏ କେତେ ଦିନ ତୁମମାନଙ୍କ ସହିତ ଆନନ୍ଦରେ କଟାଇ ପୁଣି ତୁମମାନଙ୍କୁ ଛାଡ଼ି ଯାଉଛି। ମୁଁ ଦୂରକୁ ଗଲେ ସ୍ଥୂଳ ଭାବରେ ଅବଶ୍ୟ ତୁମେମାନେ ମୋତେ ଦେଖିପାରିବ ନାହିଁ, କିନ୍ତୁ ତୁମମାନଙ୍କ ସ୍ମୃତିରେ ମୁଁ ସର୍ବଦା ଉଜ୍ଜ୍ୱଳ ହୋଇ ରହିଥିବି। ସ୍ମୃତି ସାହାଯ୍ୟରେ ମୋର ଚିନ୍ତା କର, ଦେଖିବ ପ୍ରାଣରେ ଅସୀମ ଆନନ୍ଦ ଲାଭ କରିବ। ଠାକୁରଙ୍କ ଭାବରେ ହୃଦୟ ପୂର୍ଣ୍ଣ ହୋଇଯିବ। ଗୃହୀ ସନ୍ନ୍ୟାସୀ ସମସ୍ତେ ଏଠାରେ ଏକତ୍ରିତ ହୋଇଛ। ସମସ୍ତଙ୍କୁ ଲକ୍ଷ୍ୟ କରି ଆଜି ମୁଁ ପ୍ରାଣର କେତେଗୋଟି କଥା କହିଯାଉଛି। କେବେ ଯଦି କୌଣସି ଦୁଃସମୟ ଉପସ୍ଥିତ ହୁଏ, ମୋ କଥା ଗୁଡ଼ିକ ଟିକେ ଚିନ୍ତା କରି ଦେଖିବ। ଶାନ୍ତି ଓ ଆନନ୍ଦ ମୂଳ କାମନା। ନିର୍ବିକଳ୍ପ ସମାଧି ଲାଭ କଲା ପରେ ମୋ ଭିତରେ ଏପରି ଗୋଟିଏ ପ୍ରଶାନ୍ତି ଭାବ ଜାଗିଲା ଯେ ସେତେବେଳେ ଜଗତର କୋଳାହଳ ଭିତରକୁ ଆସିବାକୁ ଆଦୌ ଇଚ୍ଛା ହେଉନଥାଏ। ବଣ ଜଙ୍ଗଲରେ, ଜନ ମାନବ ସମ୍ପର୍କ ଶୂନ୍ୟ ସ୍ଥାନରେ ଜୀବନର ଅବଶିଷ୍ଟ ଦିନ କେତୋଟି କଟାଇ ଦେବାକୁ ମନରେ ପ୍ରବଳ ଭାବନା ଖେଳୁଥାଏ। କିନ୍ତୁ ଜଗତଗୁରୁଙ୍କର ଅଭିପ୍ରାୟ ଅନ୍ୟ ପ୍ରକାର। ତେଣୁ ଲୋକହିତ ନିମିତ୍ତ ସେ ମୋତେ ଜନସମାଜକୁ ପଠାଇଦେଲେ। ଏହି କାରଣରୁ ହିଁ ତୁମମାନଙ୍କୁ ଧରି ମୁଁ ଜଡ଼ିତ ହୋଇ ରହିଛି। ତୁମେମାନେ କେହି ହେଲେ କାମନା ଶୂନ୍ୟ ହୋଇ ଠାକୁରଙ୍କ ନିକଟକୁ ଆସିନାହଁ। ପ୍ରତ୍ୟେକଙ୍କ ଅନ୍ତରରେ କୌଣସି ନା କୌଣସି କାମନା ନିଶ୍ଚୟ ଅଛି। ଠାକୁରଙ୍କ ଆଶ୍ରୟ ନେଲେ ସେ କାମନା ସିଦ୍ଧ ହେବ ବୋଲି ତୁମେମାନେ ମୋର ଆଶ୍ରୟ ନେଇଛ। କାମନା ଅନେକ ପ୍ରକାରର ଅଛି, ଆଉ ସେ ବିଷୟରେ ଆଲୋଚନାର କୌଣସି ପ୍ରୟୋଜନ ନାହିଁ। ସାର୍ବଭୌମ ଭାବରେ ସମସ୍ତଙ୍କର ମୂଳ କାମନା ହେଉଛି ଶାନ୍ତି ଓ ଆନନ୍ଦ ଲାଭ। ଶାନ୍ତି ଓ ଆନନ୍ଦ ପାଇବା ପାଇଁ ତୁମେମାନେ ପ୍ରତ୍ୟେକ ଇଚ୍ଛା କରୁଛ। ଏ ଦୁଇଟି ବସ୍ତୁ ପାଇବା ପାଇଁ ତୁମେମାନେ ସଦ୍ଗୁରୁଙ୍କର ଆଶ୍ରୟ ନେଇଛ। ତୁମେମାନେ ଶାନ୍ତି ଓ ଆନନ୍ଦ ଲାଭର ପଥ ଜାଣିନାହଁ ବୋଲି ତ ମୋର ଆଶ୍ରୟ ନେଇଛ। ମୁଁ ପଥର ସନ୍ଧାନ ଜାଣେ ବୋଲି ତ ତୁମେମାନେ ମୋର ଶରଣାଗତ। ସତ୍ୟ ପଥର ସନ୍ଧାନ ମୁଁ ଜାଣେ ବୋଲି ବିଶ୍ୱାସ ନଥିଲେ ତୁମେ କେହି ହେଲେ ମୋ ନିକଟକୁ ଆସିନଥାନ୍ତ। ମୁଁ ଯେଉଁ ପଥରେ ସନାତନ ସତ୍ୟ ଉପଲବ୍ଧି କରିଛି, ସେ ପଥ ଅତି କଠିନ ଏବଂ ଦୁରୂହ। ଏହି କାରଣରୁ ତୁମମାନଙ୍କୁ ଗୋଟିଏ ନୂତନ ପଥ ବତାଇ ଦେଇଛି। ତୁମମାନଙ୍କର ଚିତ୍ତ ଏକାଗ୍ର କିମ୍ବା ନିରୁଦ୍ଧ ଅବସ୍ଥା ଲାଭ କରିନାହିଁ। ସୁତରାଂ ମୋ ନିର୍ଦ୍ଦିଷ୍ଟ ପଥରେ ହିଁ ନିର୍ବିଚାରରେ ଚାଲିବା ଉଚିତ। ଦେଖିବ, ସେଥିରେ ହିଁ ତୁମମାନଙ୍କ ଜୀବନର ଅଭୀଷ୍ଟ ସିଦ୍ଧ ହେବ। କର୍ମପଥ। କିଏ କେତେ ଦୂର ଧ୍ୟାନ ଧାରଣାର ଅଧିକାରୀ, ଏ କଥା ମୋତେ ଅଜଣା ନାହିଁ। ତୁମେମାନେ ଦୁର୍ବଳ, ତୁମମାନଙ୍କର ଶକ୍ତି ମଧ୍ୟ ଖୁବ୍ ଊଣା। ସେଥିପାଇଁ ମୁଁ ତୁମମାନଙ୍କୁ ଧ୍ୟାନ ଧାରଣା ସାହାଯ୍ୟରେ ଇଷ୍ଟ, ଗୁରୁ ବା ଭଗବାନଙ୍କର ସଙ୍ଗେ ଯୋଗସୂତ୍ର ଅକ୍ଷୁଣ୍ଣ ରଖିବାର ପଥ ଅନ୍ୟ ପ୍ରକାରରେ ବତାଇ ଦେଇଛି। ଠାକୁରଙ୍କ କର୍ମରେ ମଧ୍ୟ ତାଙ୍କର ସ୍ମୃତି ଉଦ୍ବୁଦ୍ଧ ହୁଏ। ଗୀତାରେ ଅଛି, ମତ୍କର୍ମ ପରମୋ ଭବ। ମୁଁ ତୁମମାନଙ୍କୁ ଏକାନ୍ତ ଧ୍ୟାନପଥ ନ ଦେଖାଇ ମୋର ଅଭିଳଷିତ କର୍ମପଥ ହିଁ ଦେଖାଇ ଦେଇଛି। ଠାକୁରଙ୍କ ଆଦେଶ ପାଳନ କରିବାକୁ ଗଲେ ଠାକୁରଙ୍କ କଥା ହିଁ ମନେ ପଡ଼ିବ। ଏହା ମଧ୍ୟ ଏକ ପ୍ରକାର ଧ୍ୟାନ। ମୋର ଆଦିଷ୍ଟ କର୍ମପଥରେ ଚଳିଲେ ତୁମମାନଙ୍କର ଧ୍ୟାନ ଆପେ ଆପେ ହୋଇଯିବ। ମୁଁ ତୁମମାନଙ୍କୁ ଯେତେ ଯେତେ ଆଦେଶ ଦେଇଛି, ତାହା କେବଳ ଠାକୁରଙ୍କୁ ସ୍ମରଣ ମନନ କରିବା ନିମିତ୍ତ। ତୁମେମାନେ ଯଦି ପ୍ରକୃତରେ ମୋତେ ସୁଖ ପାଅ, ତାହାହେଲେ ମୋର ସ୍ମୃତି ଅକ୍ଷୁଣ୍ଣ ରଖିବାକୁ ନିଶ୍ଚୟ ତୁମମାନଙ୍କର ଆପ୍ରାଣ ଚେଷ୍ଟା ହେବ। ମୋର ଆଦେଶ ଉପଦେଶ ଗୁଡ଼ିକୁ ବୋଝ ମନେ ନ କରି ସେଗୁଡ଼ିକ ତୁମମାନଙ୍କର ଆତ୍ମକଲ୍ୟାଣର ସହାୟକ ବୋଲି ଭାବିବ। ଏହି ଧାରଣା ପୋଷଣ କରି ଚଳି ନ ପାରିଲେ କୌଣସି ହିତ ହେବ ନାହିଁ। ଅନେକ ସମୟରେ ମୋର ସୁମହାନ ଇଚ୍ଛାର ତାତ୍ପର୍ଯ୍ୟ ବୁଝି ନ ପାରି ତୁମେମାନେ ସମାଲୋଚନାରେ ପ୍ରବୃତ୍ତ ହୁଅ। ମୁଁ ତୁମମାନଙ୍କର ପିତା, ତୁମେମାନେ ମୋର ସନ୍ତାନ। ସନ୍ତାନ ଉପରେ ପିତାଙ୍କର ରାଗ ବା ଅଭିମାନ ହୁଏ ନାହିଁ। ସୁତରାଂ ତୁମମାନଙ୍କର କଟୁ ସମାଲୋଚନା ଶୁଣି ମଧ୍ୟ ମୋର ଅନ୍ତର ବିକ୍ଷୁବ୍ଧ ହୁଏ ନାହିଁ। ମୁଁ ଅନେକ ଭାବିଚିନ୍ତି ତୁମମାନଙ୍କର ହିତ ବା ମଙ୍ଗଳର ସୂତ୍ରଗୁଡ଼ିକ ନିର୍ବାଚନ କରିଛି। ପରିଣାମରେ ଏହାର ଉପାଦେୟତା ନିଶ୍ଚୟ ବୁଝିପାରିବ। ମନଗଢ଼ା ନୂତନ ଆଦର୍ଶରେ ନ ଚଳି ମୋ ଆଦେଶ ଅନୁସାରେ ଚଳ, ତାହେଲେ ତୁମମାନଙ୍କର ଯଥେଷ୍ଟ ହିତ ବା କଲ୍ୟାଣ ସାଧିତ ହେବ। ମୋର ଇଚ୍ଛା କ'ଣ, ମୁଁ କ'ଣ ଚାହେଁ, ତାହା ଚିଠିପତ୍ର ଦ୍ୱାରା, ପୁସ୍ତକରେ, ବ୍ୟକ୍ତିଗତ ଉପଦେଶରେ, ସାର୍ବଭୌମ ସମ୍ମିଳନୀରେ ସବୁଠାରେ ମୁଁ ପ୍ରକାଶ କରିଛି। ଟିକିଏ ନିବିଷ୍ଟ ଚିତ୍ତ ହୋଇ ହେଲା ମାତ୍ରେ ତୁମେମାନେ ମୋର ମୂଳ ଇଚ୍ଛାର ସୁସ୍ପଷ୍ଟ ଇଙ୍ଗିତ ବୁଝିପାରିବ। ସନାତନ ଧର୍ମର ଅନୁସାରେ ଜୀବନ ଗଠନ କରିବା ଏବଂ ସନାତନ ଧର୍ମର ପ୍ରଚାର କରିବା ହିଁ ମୋର ମୂଳ ଲକ୍ଷ୍ୟ। ଜୟ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଏ ଜଗତରେ କାହାରି କୌଣସି ବିଷୟରେ ହତାଶ ହେବାର କାରଣ ନାହିଁ। ଯିଏ ଯେତେ ଅଧପତନର ନିମ୍ନତମ ପ୍ରଦେଶକୁ ଖସିଯାଉ ନା କାହିଁକି, ସେ ନିଜର ପତନ ବୁଝିପାରି ସାବଧାନ ହୋଇପାରିଲେ ହିଁ ପୁଣି ଉନ୍ନତ ହୋଇପାରିବ। ନିଜର କ୍ଷମତା ନଥିଲେ ବା କ୍ଷମତା ବୁଝିଲେ ପ୍ରାର୍ଥନାରେ ଭକ୍ତ ବା ଭଗବାନଙ୍କର ସାହାଯ୍ୟ ପାଇବ। ଜୟ ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 99। ଶୁଚିରେବ ସଦା ଜ୍ଞାନୀ ଗୁରୁ ଗୀତା ଜପେନ ତୁ ସତ୍ୟ ଦର୍ଶନ ମାତ୍ରେଣ ପୁନର୍ଜନ୍ମ ନ ବିଦ୍ୟତେ। ଯେଉଁ ବ୍ୟକ୍ତି ଗୁରୁ ଗୀତା ଜପ କରନ୍ତି, ଅର୍ଥାତ୍ ଏହି ଗୀତାର୍ଥ ହୃଦୟରେ ଉପଲବ୍ଧି କରି ଶ୍ରୀ ଗୁରୁଦେବଙ୍କ ସେବାରେ ଦେହ ମନ ପ୍ରାଣ ଉତ୍ସର୍ଗ କରି ଶାଶ୍ୱତ ଜ୍ଞାନର ଅଧିକାରୀ ହୋଇଥାନ୍ତି, ସେହି ଜ୍ଞାନୀ ପୁରୁଷ ଏଭଳି ପବିତ୍ର ଯେ ତାଙ୍କୁ ଦର୍ଶନ କଲା ମାତ୍ରେ ଦର୍ଶକଙ୍କର ପୁନର୍ଜନ୍ମ ହୁଏ ନାହିଁ। ଅର୍ଥାତ୍ ସେହି ଜ୍ଞାନୀ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ସୁକୃତିଶାଳୀ ଦର୍ଶକଙ୍କର ପୂର୍ବ ସଞ୍ଚିତ ବାସନା କାମନା ରୂପ ମାଲିନ୍ୟ ଭସ୍ମୀଭୂତ ହୋଇ ପୁନର୍ଜନ୍ମ ପଥ ରୁଦ୍ଧ ହୋଇଯାଏ ଏବଂ ଜୀବକୁ ଆଉ ଏ ଜନ୍ମ ମରଣ ନାଟକ ଅଭିନୟ କରିବାକୁ ପଡ଼େ ନାହିଁ।